जय जगन्नाथ बंधुगण मु स्वागत जनाऊँगी आपण प्रिय चैनल सरकार कंप्यूटर्स बंधुगण आपण मैंने हरराजपुर मेला विषय निश्चय शुणी और जानी आपण मैंने कौटी भी था ना कहीं यदि आपण मैंने यही मेल में भाग नहीं पारि ना दुख करतु ना कारण आमर यही चैनल में आप एमती अनुभव करेंगे जमीक आप निजे यही मेल में अच्छा सबकि निज आखिरी देखुं बंधुगण भिडियोटी 11 मिनिट हो जाए प्लीज भिडियोटी को संपूर्ण देखिए कारण प्रति दल को बुलिकी देखापी लोक मैंने बहुत दूर बहुत कष्ट एवं बहुत पैसा खर्च करके आसती यही वर्ष सबू खुंटी दल विमान स्थापित होती जहाँकि बहुत विरल बहुत वर्ष एमती है सबू दल विमान आसी बंधुगण जदि भिडियोटी भल लगे तेरे लाइक एंड शेयर करेंगे जदि आपको किसी सजेशन अच्छी तेरे कमेंट बॉक्स में निश्चय शेयर करेंगे आम ये चैनल टी सब्सक्राइब करने भूलु नहीं तेरे आसतु देखा हरिराजपुर मेलन 2022 समस्त दल मान जय जगन्नाथ हर हर महादेव।
ଘୋଷଣା ଯେଉଁମାନେ ଯାତ୍ରା ପଡ଼ିଆ ଭିତରେ ଲୁଚେଇ ଚୋରେଇ ଫଗୁ ବିକୁଛନ୍ତି ବେଗରେ ପୁରେଇକିରି ସେମାନଙ୍କୁ ବିଶେଷ ଅନୁରୋଧ ଦୟାକରି ଭକ୍ତମାନଙ୍କୁ ନିବେଦନ ଫଗୁ କିଣନ୍ତୁ ନାହିଁ, ଫଗୁ କିଣନ୍ତୁ ନାହିଁ, ଫୁଲ ଠାକୁରଙ୍କ ନିକଟରେ ପକାନ୍ତୁ, ଫଗୁ ପକାନ୍ତୁ ନାହିଁ। ସମସ୍ତ ଭକ୍ତମାନଙ୍କୁ ମା ମାନଙ୍କୁ ନିବେଦନ ଯେଉଁମାନେ ପଞ୍ଚୁଦଳ ଯାତ୍ରାକୁ ଠାକୁରଙ୍କ ନିକଟକୁ ଆସିଛନ୍ତି ଏ ବର୍ଷ ଅବିର ମନା କରାଯାଇଛି। ଠାକୁରଙ୍କ ଉପରକୁ ଅବିର ପକାଯିବ ନାହିଁ, ଫୁଲ ପକାଯିବ। ତେଣୁ ଆପଣମାନେ ବାଇରୁ ଫୁଲ ତୋଳି ଆଣନ୍ତୁ, ନିଜ ବାଡ଼ିରେ ଯଦି ଫୁଲ ଅଛି ଆଣନ୍ତୁ, ନହେଲେ ଏଠାରେ ଫୁଲ ବିକୁଥିବା ଲୋକମାନଙ୍କ ଠାରୁ ଫୁଲ ନିଅନ୍ତୁ। ଯେଉଁମାନେ ଚୋରେଇ ଲୁଚେଇକିରି ଆପଣଙ୍କୁ ଅବିର ବିକୁଛନ୍ତି ସେ ଭକ୍ତମାନଙ୍କୁ ନିବେଦନ ଅବିର କିଣନ୍ତୁ ନାହିଁ କି ବିମାନ ଉପରକୁ ଅବିର ପକାଯିବ ନାହିଁ। ଅବିର ଠାକୁରଙ୍କ ଉପରକୁ ପକାଇବା ପାଇଁ ଏ ବର୍ଷ ମନା କରାଯାଇଛି। ଆପଣ ଅବିର ପରିବର୍ତ୍ତେ ଫୁଲ ପକେଇ ପାରିବେ। ଯେଉଁ ଭକ୍ତମାନେ ଯେଉଁ ମା ମାନେ ଲୁଚେଇ ଚୋରେଇକି ଆଣି ଅବିର ପକାଉଛନ୍ତି ସେମାନଙ୍କୁ ବିଶେଷ ଅନୁରୋଧ କୌଣସି ଫଗୁ ବିକୁଥିବା ଲୋକଙ୍କ ଠାରୁ ଫଗୁ କିଣନ୍ତୁ ନାହିଁ, ଫୁଲ କିଣନ୍ତୁ। ଆପଣ ଠାକୁରଙ୍କ ବିମାନ ଉପରକୁ ପୁଷ୍ପ ପକେଇ ପାରିବେ, ଫଗୁ ପକେଇ ପାରିବେ ନାହିଁ। ଯେଉଁ ମା ମାନେ ଛୋଟ ଛୋଟ ପିଲାମାନଙ୍କୁ ଆଣିଛନ୍ତି ନିଜ ନିଜ ଦାୟିତ୍ୱରେ ରଖନ୍ତୁ। ଇଏ ପିନ୍ଧିଥିବା ଗହଣା ଗାଣ୍ଠି, କ୍ରେଡିଟ୍ କାର୍ଡ, ମୋବାଇଲ ଫୋନ, ଟଙ୍କା ପଇସା ନିଜ ନିଜ ଦାୟିତ୍ୱରେ ରଖନ୍ତୁ। ବାରମ୍ବାର ସୂଚନା କେନ୍ଦ୍ର ଉପରୁ ବାପାମାନଙ୍କୁ ସୂଚେଇ ଦଉଛୁ ଠାକୁରଙ୍କ ଉପରକୁ ପୁଷ୍ପ ପକାନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ, ନାତି ନାତୁଣୀ ମାନଙ୍କୁ, ପୁଅ ଝିଅ ମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ଅଳଙ୍କାର ଯେଉଁ ମା ମାନେ ପିନ୍ଧୁଛନ୍ତି ନିଜ ନିଜ ଦାୟିତ୍ୱରେ ରଖନ୍ତୁ। ମନିପର୍ସ, କ୍ରେଡିଟ୍ କାର୍ଡ, ମୋବାଇଲ ଫୋନ ତାକୁ ଦାୟିତ୍ୱରେ ରଖନ୍ତୁ। ଅଯଥା ଗହଳି ଭିତରକୁ ଯାଆନ୍ତୁ ନାହିଁ। ଅଯଥା ଗହଳି ଭିତରକୁ ନ ଯାଇ ନିରସ୍ଥିର ଭାବରେ ପୁଷ୍ପ ପକାନ୍ତୁ। ଶୂନ୍ୟ ଜାଗାରେ ରହି ଠାକୁରଙ୍କୁ ଦର୍ଶନ କରନ୍ତୁ। ବାରମ୍ବାର ସୂଚନା କେନ୍ଦ୍ର ମଞ୍ଚ ଉପରୁ ଆପଣମାନଙ୍କୁ ସୂଚେଇ ଦେଉଛି। ଏହା ପାଳନ କରନ୍ତୁ। ମେଳନ କମିଟି ତରଫରୁ ଆପଣମାନଙ୍କୁ ସୂଚନା କେନ୍ଦ୍ର ମଞ୍ଚ ଉପରୁ ବାରମ୍ବାର ସୂଚେଇ ଦେଉଛୁ। ଏ ବର୍ଷ ଅବିର ପଡ଼ିପାରିବ ନାହିଁ। ଯେ ଚୋରେଇ ଲୁଚେଇକି ଅବିର ବିକୁଛନ୍ତି ସେହି ଭକ୍ତ ଅବିର କିଣନ୍ତୁ ନାହିଁ। ଅବିର ଆପଣ ପକେଇ ପାରିବେ ନାହିଁ, ଅବିର ମନା କରାଯାଇଛି। ଆପଣ ପୁଷ୍ପ ପକାନ୍ତୁ। ଯଦି ନିଜ ବାଡ଼ିରେ ଅଛି ଫୁଲ ତୋଳିକି ଆଣି ପକାନ୍ତୁ। ନହେଲେ ଏଠାରେ ଯେଉଁ ଭକ୍ତମାନେ ଫୁଲ ବିକୁଛନ୍ତି ସେମାନେ ଭଣ୍ଡାରର ପରମିଶନ ନେଇ ଅନୁମତି, ମେଳନ କମିଟିର ଅନୁମତି ନେଇ ଫୁଲ ବିକ୍ରି କରାଯାଉଛି। ତେଣୁ ଫୁଲ ପକାନ୍ତୁ, ଅବିର ପକାନ୍ତୁ ନାହିଁ। ଯେଉଁ ମା ମାନେ